କାର୍ତ୍ତିକ ପୂର୍ଣ୍ଣିମାର ପାହାନ୍ତିଆ ରାତିରେ ଡଙ୍ଗା ଭସାଇଲା ବେଳେ ଆପଣ ଏହି ଗୀତ ନିଶ୍ଚୟ ଗାଇଥିବେ। ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଯେଉଁଥିରେ ଆର ଅର୍ଥ ଆଷାଢ଼ ମାସ, କାର ଅର୍ଥ କାର୍ତ୍ତିକ, ମାର ଅର୍ଥ ମାର୍ଗଶିର ଏବଂ ବୈର ଅର୍ଥ ବୈଶାଖ। ପୁରାତନ କାଳରେ କଳିଙ୍ଗର ବୀର ସାଧବମାନେ ଜଳପଥ ଦ୍ୱାରା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ବାଳି, ସୁମାତ୍ରା, ମିଆଁମାର ଏବଂ କାମ୍ବୋଡିଆ ଆଦି ଦେଶମାନଙ୍କୁ ଯାତ୍ରା କରୁଥିଲେ। ଆଉ ଏହି ଯାତ୍ରା କରିବାର ପ୍ରଣାଳୀ ଆରମ୍ଭ ହେଉଥିଲା ଆଷାଢ଼ ମାସରୁ। ପ୍ରଥମେ ବୋଇତକୁ ସାଜସଜା, ଅର୍ଥାତ୍ ବୋଇତକୁ ଜଳପଥରେ ନେବା ପାଇଁ ପ୍ରସ୍ତୁତ କରାଯାଉଥିଲା। ଆଉ କାର୍ତ୍ତିକ ମାସରେ ବୀର ସାଧବମାନେ ଯାତ୍ରା ଆରମ୍ଭ କରୁଥିଲେ। ଏଥିରେ ଲୁଚି ରହିଛି ଏକ ବୈଜ୍ଞାନିକ କାରଣ। ଆଗ ସମୟରେ ପାଲଡଙ୍ଗା ବୋଇତ ବ୍ୟବହାର କରାଯାଉଥିଲା, ଯାହାକି ପବନ ଦ୍ୱାରା ନିଜର ଦିଗ ପରିବର୍ତ୍ତନ କରିଥାଏ। ଆଉ ଏହି ସମୟରେ ପବନ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ବହିଥାଏ, ଯାହାକି ସାଧବମାନଙ୍କୁ ବାଣିଜ୍ୟ କରିବା ପାଇଁ ସାହାଯ୍ୟ କରୁଥିଲା। ସେହିପରି ମାର୍ଗଶିର ଏବଂ ବୈଶାଖ ମାସରେ ପବନ ଉତ୍ତର ପୂର୍ବ ଦିଗରୁ ଦକ୍ଷିଣ ପଶ୍ଚିମ ଦିଗକୁ ବହିଥାଏ, ଯାହାଦ୍ୱାରା ସାଧବମାନେ ବାଣିଜ୍ୟ ବେପାର ସାରି ନିଜ ଘରକୁ ଫେରିଥାନ୍ତି। ଆଉ ଏହି କାର୍ତ୍ତିକ ମାସକୁ ଅତ୍ୟନ୍ତ ପୁଣ୍ୟ ବା ଧର୍ମର ମାସ ବୋଲି କୁହାଯାଏ। ସେଥିପାଇଁ ତ ପାନଗୁଆ ତୋର, ମାସକ ଧର୍ମ ମୋର। ଭିଡ଼ିଓଟି ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରି ନିଅନ୍ତୁ।